Hi friends, welcome to my channel। ଆଜି ଆମେ ବନେଇବା ଫାଷ୍ଟଫୁଡ଼୍ ଦୋକାନ ଭଳି ପୁରା ଟେଷ୍ଟି ଆଉ କ୍ରିସ୍ପି ଚିକେନ୍ ପକୋଡ଼ା। ସାଧାରଣତଃ ଆମେ ଚିକେନ୍ ପକୋଡ଼ା ବନେଇଲା ବେଳେ କିଛିଟି ଷ୍ଟେପ୍ ଏପଟ ସେପଟ ହୋଇଯାଇଥାଏ, ଯାହାଦ୍ୱାରା ଆମ ଚିକେନ୍ ପକୋଡ଼ାଟି ପରଫେକ୍ଟ ବନିନଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଜ ଘରେ ଏଇଭଳି ଟେଷ୍ଟି ଆଉ କ୍ରିସ୍ପି ଚିକେନ୍ ପକୋଡ଼ା ପୁରା ପରଫେକ୍ଟଲି ବନେଇ ପାରିବେ। ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ହାଫ୍ କେଜି ଚିକେନ୍କୁ ଭଲ ଭାବରେ ଧୋଇକି ଛାଣି ନେଇଛି। ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ ଏବଂ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସ୍ୱାଦ ପାଇଁ ନେଇଛି ଅଦା ରସୁଣ ପେଷ୍ଟ 1 ଚାମଚ, ପିଆଜ ପେଷ୍ଟ 3 ଚାମଚ ଏବଂ 1 ଫାଳ ଲେମ୍ବୁକୁ ଭଲସେ ଚିପୁଡ଼ି ନେଇଛି ଏବଂ କଲର୍ ପାଇଁ ଫୁଡ଼୍ କଲର୍ 1 ପିଞ୍ଚ ନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଭଲସେ ମିଶିଗଲେ ତାକୁ କିଛି ସମୟ ଛାଡ଼ିଦେବା ଏବଂ ତାକୁ ସେଥିରେ ଏବେ ଆମେ ଗୋଟେ ଅଣ୍ଡାକୁ ଫଟେଇକି ଦେଇଦେବା ଏବଂ ବାସ୍ନା ପାଇଁ ଆମେ ସେଥିରେ କିଛି କସ୍ତୁରୀ ମେଥିକୁ ଚୁନା କରି ପକାଇଦେବା ଏବଂ ତାକୁ ଆଉଥରେ ଭଲସେ ଗୋଳେଇ ନେବା। ଯେତେବେଳେ ଭଲସେ ଅଣ୍ଡା ଆଉ କସ୍ତୁରୀ ମେଥି ଚିକେନରେ ମିଶିଯିବ, ଏବେ ଆମର ପରଫେକ୍ଟ ପେଷ୍ଟ ବନିଗଲା ଚିକେନ୍ ପକୋଡ଼ା ପାଇଁ। ଏବେ ତାକୁ ଘୋଡ଼େଇ ଛାଡ଼ିଦେବା। 4ରୁ 5 ମିନିଟ୍ ଘୋଡ଼େଇ ଛାଡ଼ି ସାରିଲା ପରେ ଏବେ ଗ୍ୟାସ୍ରେ ଆମେ କଡ଼େଇ ଗରମ କରିବା ଏବଂ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ଏବେ ସେଇ ଚିକେନ୍ ପକୋଡ଼ାର ଯେଉଁ ଆମେ ମିଶ୍ରଣ ପ୍ରସ୍ତୁତ କରିଥିଲେ, ସେଥିରେ ଗୋଟେ ଗୋଟେ କରି ଛାଣି ନେବା। ଚିକେନ୍ ପକୋଡ଼ା ଛାଣିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିବେ। ହାଇ ରଖିଲେ ପୋଡ଼ିଯିବ, ସେଥିପାଇଁ ଲୋ ଟୁ ମିଡ଼ିୟମ୍ରେ ରଖିବେ ଏବଂ ତାକୁ ଆସ୍ତେ ଆସ୍ତେ ଛାଣିବେ, ଯାହାଦ୍ୱାରା ଆମ ଚିକେନ୍ ପକୋଡ଼ା ପୋଡ଼ିବନି ଆଉ ଭିତରୁ ଭଲସେ ସିଝିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ାଇବା ପାଇଁ ମୋଟିଭେଟ୍ କରାଇବ। ଏବେ ଆମର ଚିକେନ୍ ପକୋଡ଼ାଟି ଭଲ ଭାବରେ ପୁରା ପ୍ରସ୍ତୁତ ହୋଇସାରିଲାଣି। ପିଆଜ ବିନା ଚିକେନ୍ ପକୋଡ଼ା ପୁରା ଫିକା। ସେଥିପାଇଁ ମୁଁ ଦୁଇଟି ପିଆଜକୁ ଗୋଲ ଗୋଲ କରି କାଟି ନେଇଛି ଏବଂ ସାଥିରେ ଟମାଟୋ କେଚଅପ୍ ନେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।